ସୁନାମି ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନାହିଁ। ମା ଯେତେବେଳେ ପୁଅ ପାଖକୁ ଆସେ କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆସିଛି କୌଣସି ଶକ୍ତି ତାକୁ ଅଟକାଇପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଦେଖି ମୋର 100 ସିଙ୍ଗର ଭଳ ଆସିଛି ଓ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି। ନିଶ୍ଚିତ ଭାବରେ 5 ବର୍ଷ ଲୋକଙ୍କ ସାଥିରେ ରହିବି। ଲୋକ ମୋତେ ନିର୍ବାଚିତ କରିକି ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବିଧାନସଭାକୁ ପଠାଇଛନ୍ତି। ନିଶ୍ଚିତ ଭାବରେ ମୁଁ 5 ବର୍ଷ ରହିବି ଲୋକଙ୍କ ସେବା। ବବିଙ୍କ ଆସ୍ଫାଳନ ମୁହଁରେ ସୁଜାତାଙ୍କ ଶକ୍ତ ଚାପୁଡ଼ା। ସୁଜାତା କହିଲେ ଇସ୍ତଫା ଦେବାର ନାହିଁ, ବାଇ ଇଲେକ୍ସନ ହେବାର ନାହିଁ। ତ୍ରିଲୋଚନ ବେହେରା ବିଜୟ ମହାପାତ୍ରଙ୍କ ପୁନରାବୃତ୍ତି। ଦୁର୍ନୀତିକୁ ସ୍ୱୀକାର ନ କରି ବବିଙ୍କ ବିତଣ୍ଡା ଯୁକ୍ତି। ବବିଙ୍କ ନାଁରେ ଦୁର୍ନୀତି ନେଇ ପୁଳା ପୁଳା ଅଭିଯୋଗ, ହେଲେ ମୁଁ ବିକାଶ କରିଛି କହୁଛନ୍ତି ବବି। 3 ପରିବାରରୁ 2 ପରିବାର ମୁହଁ ଖୋଲିଲେ, ତୃତୀୟ ପରିବାର କେବେ ମୁହଁ ଖୋଲିବ? ଆଶାବାନ୍ଧି ନାଚୁଥିଲେ ବବି, ଶକ୍ତ ଚାପୁଡ଼ା ମାରି ବସାଇ ଦେଲେ ସୁଜାତା। ଦଳୀୟ ବୈଠକରେ ବବି ଦାସ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିବା ପରେ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ମାତ୍ର ବବିଙ୍କ ବିବୃତ୍ତିକୁ 24 ଘଣ୍ଟା ନ ପୂରୁଣୁ ସାମ୍ନାକୁ ଆସିଲେ ସୁଜାତା। ସିଟ୍ ଛାଡ଼ିବାକୁ ସିଧା ସିଧା ମନା କରିଦେଲେ। ପ୍ରତିକ୍ରିୟା ଦେଇ କହିଲେ, ମୋର ଇସ୍ତଫା ଦେବାର ନାହିଁ, ବାଇ ଇଲେକ୍ସନ ହେବାରେ ନାହିଁ। ସୁନାମି ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନାହିଁ। ମା ଯେତେବେଳେ ପୁଅ ପାଖକୁ ଆସେ କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆସିଛି କୌଣସି ଶକ୍ତି ତାକୁ ଅଟକାଇପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଦେଖି ମୋର 100 ସିଙ୍ଗର ଭଳ ଆସିଛି ଓ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି। ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ସୂଚନା ଆସିନି ମୋର ନେତା, ଯେ ଆମ ଦଳର ସୁପ୍ରିମ ଯେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ମୋତେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। କି ପୂର୍ବତନ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ମଧ୍ୟ ମୋତେ କୌଣସି ସୂଚନା ଦେଇନାହାନ୍ତି କି କୌଣସି ଏ ବିଷୟରେ ଆଲୋଚନା ମଧ୍ୟ ମୋ ସହିତ ସେ କରିନାହାନ୍ତି। ସେପଟେ ଦୁର୍ନୀତିକୁ ବବି ବିକାଶର ଖୋଳପା ପିନ୍ଧାଇ ସରକାରଙ୍କୁ ଚ୍ୟାଲେଞ୍ଜ ଦେବା ପରେ ବର୍ଷିଛନ୍ତି ବିଜେପି ନେତା। ବଡ଼ଚଣା ବିଧାୟକ ଅମର ନାୟକ କହିଛନ୍ତି, ଦୁର୍ନୀତି ହୋଇଛି କି ନ ହୋଇଛି ଲୋକଙ୍କ ରାୟ ସ୍ପଷ୍ଟ କରିଛି। ଯଦି ଯାଜପୁରର ବିକାଶ କରିଛନ୍ତି, ତେବେ ଏତେ ବ୍ୟବଧାନ କମ୍ରେ ତାଙ୍କ ବିଧାୟକ କେମିତି ଜିତିଲେ? ସିବି ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଏତେଦିନ ଧରି ସେ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ ଆପଣମାନେ ସବୁ ଜାଣିଛନ୍ତି। ବ୍ଲାକ୍ରୋଜ୍ ସାହାଯ୍ୟରେ କେମିତି କୋଇଲା ଚୋରାଚାଲାଣ ହେଉଥିଲା ବବି ଜାଣନ୍ତି ଓ ତାଙ୍କ ସରକାର ଜାଣନ୍ତି। 24 ବର୍ଷରେ କେବଳ ଲୁଟ୍ କରିଛନ୍ତି, ତା ଛଡ଼ା କିଛି ନୁହେଁ। ଯାଜପୁରରେ ଯେଉଁ ପ୍ରକାର କେଳେଙ୍କାରୀ ସେଠାରୁ ବାହାରୁଛି, ତାଠାରୁ ଲୋକ କ'ଣ ଅଧିକା ଚାହିଁବେ? ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ବନ୍ଧା ହେବେ। ବିଜେପି ସରକାର କେବେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଫ କରିବ ନାହିଁ, ତଦନ୍ତ ପରେ ବନ୍ଧା ହେବେ। ନଜର ପକାନ୍ତୁ ବବିଙ୍କ ବିଭିନ୍ନ କେଳେଙ୍କାରୀ ଉପରେ। କେଳେଙ୍କାରୀ ନମ୍ବର 1, ବ୍ଲାକ୍ରୋଜ୍ ବୁଡ଼ି ଘଟଣାରେ ଚର୍ଚ୍ଚାକୁ ଆସିଥିଲେ ବବି ଦାସ ଓ ତାଙ୍କ ଭାଇ। ବିଜେଡି ସରକାରରେ ଘଟଣାକୁ ଚାପି ଦେବାରେ ସକ୍ଷମ ହୋଇଥିଲେ, ମାତ୍ର ବର୍ତ୍ତମାନ ସେ ଫାଇଲ ପୁଣି ଥରେ ଖୋଲିଛି। କେଳେଙ୍କାରୀ ନମ୍ବର 2, କୁସୁମା କେଳେଙ୍କାରୀରେ ବବିଙ୍କ ସମ୍ପୃକ୍ତି ସାରା ରାଜ୍ୟ ହୁଲୁସ୍ତୁଲ କରିଥିଲା। କୁସୁମାରେ ଲୋକଙ୍କୁ ଅନ୍ଧାରରେ ରଖି ନିର୍ମାଣ ଚାଲିଥିଲା ବବିଙ୍କ ଅବସର ବିନୋଦନ ପାଇଁ ରାଜପ୍ରସାଦ। କେଳେଙ୍କାରୀ ନମ୍ବର 3, ସାଂସଦ ପାଣ୍ଠି ଯାଜପୁରରେ ଖର୍ଚ୍ଚ କରି ଚର୍ଚ୍ଚାକୁ ଆସିଥିଲେ ବବି ଦାସ। ବିଜେଡିର ଅଧିକାଂଶ ରାଜ୍ୟସଭା ସାଂସଦଙ୍କ ପାଣ୍ଠିକୁ ଜୋର ଜବରଦସ୍ତ କରି ଯାଜପୁରର ଖର୍ଚ୍ଚ କରିବା ସହ କେଳେଙ୍କାରୀ କରିଥିଲେ ବବି। କେଳେଙ୍କାରୀ ନମ୍ବର 4, ଯାଜପୁର ବିକାଶ ନାଁରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ପ୍ରାୟ 4,000 କୋଟି ଟଙ୍କା ନେଇ ଲୁଟ୍ କରିଥିଲେ ବବି। କେଳେଙ୍କାରୀ ନମ୍ବର 5, ପର୍ଯ୍ୟଟନ ବିଭାଗ ଟଙ୍କାର ବଡ଼ କେଳେଙ୍କାରୀ ଅଭିଯୋଗ ଓ ପ୍ରମାଣ ବି ଆସିଥିଲା ବବିଙ୍କ ନିର୍ବାଚନ ମଣ୍ଡଳୀରୁ। ସେହିପରି ଡିଏମ୍ଏଫ୍ ଫଣ୍ଡ ଟଙ୍କା ଦୁର୍ନୀତି, ମେଡିକାଲ କଲେଜ ନିର୍ମାଣ ଦୁର୍ନୀତି ପାଇଁ ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲା। ଦୁର୍ନୀତି କ'ଣ ହେଇଛି ନ ହେଇଛି ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଏଇଟା କଥା ଦୁର୍ନୀତି ହେଇଛି କି ନ ହେଇଛି, ଲୋକମାନେ ତାଙ୍କ ଶାସନରେ ଅତିଷ୍ଠ ଅଛନ୍ତି। ପୁରା ଯାଜପୁର ଜିଲ୍ଲାରେ ଏମାନଙ୍କର ଶାସନରେ, ବିଜୁ ଜନତା ଦଳ ଶାସନରେ ଅତିଷ୍ଠ ଥିଲେ ଲୋକମାନେ, ତାର ରାୟ ମଧ୍ୟ ଆପଣ ଦେଖିଥିଲେ। ତାହାଦେହରେ କୋଇଲା କେମିତି ଚୋରା ଚାଲାଣ ହେଉଥିଲା ସେ କଥା ମଧ୍ୟ ସେ ସରକାର ଜାଣନ୍ତି, ବବି ଦାସ ବି ଜାଣନ୍ତି। କି ଶାସନ କରିଛନ୍ତି ଏମାନେ, ଲୁଟ୍ କରିଛନ୍ତି ଓଡ଼ିଶାକୁ, ତା ଛଡ଼ା ଆଉ କିଛି କରିନାହାନ୍ତି। ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ଦେଖିବେ ଯାଜପୁର, ଯେଉଁ ପ୍ରକାର କେଳେଙ୍କାରୀ ବର୍ତ୍ତମାନ ସେଇଠୁ ବାହାରୁଛି, ତାଠୁ ଅଧିକ କ'ଣ ଚାହିଁବେ ଲୋକ? ସୁଜାତା ଘଟଣା ପରେ ଚର୍ଚ୍ଚା ହେଉଛି ତ୍ରିଲୋଚନ ବେହେରା ବିଜୟ ମହାପାତ୍ରଙ୍କ ପୁନରାବୃତ୍ତି ହୋଇଛି।
2000 मसिया बळी बॉबी को पाटो छाड़ीबा को नाराज सुजाता दल जदि बाध्य करे तबे सुजाता अपमानित होई बीजेडी रे रहिबे ना दल परित्याग करिबे ताकु नै भी चली छि आलोचना। जसपुर परमेश्वर बेउरिया, भुवनेश्वर कैमरा पर्सन सनातन बेहरा सह दिव्यज्योति महांती रिपोर्ट अर्गस न्यूज। जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।